ଦେଖନ୍ତୁ, ଆମର ଫିଷ୍ଟ ଚାଲିଛି। ଆଳୁ କଡ଼ା ଯାଇଛି। ଏ ଦେଶୀ ଷ୍ଟାଇଲରେ ଆମର ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ଇଏ ଆମର ଲିଡିଂ। ଆଜି କ'ଣ ଚାଲିଛି? ଦେଶୀ ଚିକେନ। ଦେଶୀ ଚିକେନ। ଦେଶୀ ଚିକେନ ଚାଲିଛି ନା? ଦେଶୀ ଚିକେନ ଆଉ ଦେଶୀ ରାଇସ୍। ଦେଶୀ BPL rice. Rice, BPL rice. BPL rice, ଦେଶୀ ଷ୍ଟାଇଲରେ ଚାଲିଛି। ଆଜି ଦେଶୀ। ଆଉ ଆମର ଇଏ ଦେଶୀ ଦେଶୀ ମୁର୍ଗୀ, କୁକୁଡ଼ାଟା କୁଆଡ଼େ ଗଲା? ଦେଖନ୍ତୁ, ଆଳୁ ଭଜା ଚାଲିଛି। ଆଳୁ ଭଜା ପରେ ଆମର ଆଉ ଆଳୁ ହେଲା ପରେ ଆମର ଚିକେନ ହବ, ଦେଶୀ ଚିକେନ। ବାବୁ, ଦେଶୀ ଚିକେନ କୋଉଠି ଅଛି? ବାବୁ, ଆଣ। ଦେଖନ୍ତୁ, ଆଳୁ ଭଜା ଆମର କମ୍ପ୍ଲିଟ ହୋଇଯାଇଛି। ଆମର ଦେଶୀ ଚିକେନ ହଉଛି। କୋଉଠି? ଲିଡିଂ। ଚିକେନଟା ଅଛି କୋଉଠି? ଚିକେନଟା ଏଇଠି ଅଛି। ସେ କୁକୁଡ଼ା ଟୋଟାଲ ଚିରିବା। କେତେ କିଲୋ ହବ? ଇଏ ସେ କିଲୋ। ଦେଖନ୍ତୁ, ଆଳୁ ଭଜା ଆମର କମ୍ପ୍ଲିଟ ହୋଇଯାଇଛି। ଆଜି କ'ଣ ହଉଛି? ଦେଶୀ ଚିକେନ। ଆଜ୍ଞା। ହଁ, ଦେଶୀ ଚିକେନ ହବ। ଆଉ କ'ଣ, ଦେଶୀ ଚିକେନ ଆପଣ ରେଡି କରିଦେଇଛନ୍ତି? ପୁରା। ଆଉ ଦେଶୀ ଚିକେନ ପୁରା ରେଡି, ରାଇସ୍ ପୁରା ରେଡି, ଦେଶୀ ରାଇସ୍, ବିପିଏଲ ଚାଉଳ, ପୁରା ଦେଶୀ ଷ୍ଟାଇଲରେ ଆମର ରନ୍ଧା ହବ। ଏ ଟମାଟୋ, ଏ ମସଲା, ଆମର ମଦା ମସଲା ଛେଚା ହେଇଛି ଆଉ ପିଆଜ, ଅଦା ଏ ଗୋଟା ପୁରା ରେଡି। ମସଲା ନାହିଁ? ହେଇ ଆମର ମସଲା ପଡ଼ିଗଲାଣି। ଗୋଟା ମସଲା। ମସଲା ପଡ଼ିଗଲା ପରେ ଆମର ରେଡି ହେଇଗଲା। ଦେଶୀ ଷ୍ଟାଇଲରେ ଆମର ରୋଷେଇ ଚାଲିଛି। ଦେଖନ୍ତୁ, ଚୁଲିରେ ଚୁଲିରେ ଇଏ ରୋଷେଇ ହେଉଛି, ଟେଷ୍ଟ ବଢ଼ିଆ ହବ। ଏଇ ଦେଖନ୍ତୁ। ତେଜପତ୍ର ପଡ଼ିଲା, ତେଜପତ୍ର ତାପରେ ପଡ଼େ। ତାପରେ ଡାଲଚିନ, ଇଏ ଦେଶୀ ଶୁଖିଲା ଡାଲଚିନ। ଏଇ ଅଳେଇଚ ପଡ଼ିଲା, ଅଳେଇଚ ପଡ଼େ। ଏଇଟା ଡାଲଚିନି ଦେଖ। ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ପକାନ୍ତୁ। ସବୁ ମିଶିକି ଅଛି। ଟେଷ୍ଟ କେମିତି ହବ ସାର୍? ଟେଷ୍ଟ ଭଲ ହବ। ଆଜ୍ଞା, ଠିକ ଅଛି। ଏ ୱାନ୍ ଟେଷ୍ଟ। ପକା, ପକା, ପିଆଜ ପକା। ତମେ ଦେଶୀ କୁକୁଡ଼ା ନା ସିଏ ଚିକେନ ଟିକେ ଦେଖେଇବେ ପିଆଜ କି? ପକା ଆଜ୍ଞା। ଚିକେନଟା ଟିକେ ବାହାରିଲେ ହବ। ଏ ପିଆଜ ପଡ଼ିଲା। ହଁ, ପିଆଜ ପଡ଼ିଲା ପରେ, ପିଆଜ ପଡ଼ିଗଲା। ପିଆଜ ପରେ କ'ଣ ପଡ଼ିବ? ପୁରା ଅଦା ପଡ଼ିବ। ଅଦା ପଡ଼ିବ ନା? ଆଜ୍ଞା। ଆଜ୍ଞା, ଠିକ ଅଛି। ପିଆଜ ପଡ଼ିଲା, ପିଆଜ ପଡ଼ିଗଲା। ଜାଳ ଟିକେ ଦିଅ, ଜାଳ ଟିକେ ଦିଅ। ଟିକେ ଜାଳ ଦିଅନ୍ତୁ କହୁଛନ୍ତି। ପିଆଜ ପଡ଼ିଲା, ଜାଳ ଦିଅନ୍ତୁ। ହଁ, ଜାଳଟା ନିଶ୍ଚୟ ଦେବୁ। କାହିଁ କହିଲ, ଆମେ ବସିଛୁ ଏଠି ଜାଳିବାକୁ। ହେଁ? ଚଢ଼େଇ ଦେଇଛନ୍ତି ଟାଣା। ଆମେ ତ ନହେଲେ ଭାଙ୍ଗାସ ଦିଅ, ମୁଁ ଯାଏ ଟିକେ ମଉଲି ଆଣି। ଆଉ ପିଆଜଟା ରେଡି। ଲୁଣ ପକେଇବ ବୋଧେ? ହଁ, ପକାନ୍ତୁ। ହଁ। ହଁ, ଲୁଣ ପଡ଼ିଗଲା। ଲୁଣଟା ପକେଇଲେ କ'ଣ ହବ? ଲୁଣଟା ପଡ଼ିଲେ ପିଆଜଟା ମଉଳିବ। ମୁଁ ଟିକେ ବାଟଣା ଦିଆହବ ଲୁଣଟା। ବାବୁଲୁ। ଅଦା ପଡ଼ିଲା, ଅଦା ପଡ଼ିଲା ନା? ହଁ, ଅଦା ପଡ଼ିଲା। ଅଦା ପଡ଼ିଲେ ଟେଷ୍ଟ ଆସିବ ନା? ଆଜ୍ଞା। ହଉ, ଅଦା ପଡ଼ିଲା ପରେ ତାପରେ କ'ଣ ପଡ଼ିବ? ରସୁଣ ପଡ଼ିବ। ଆଉ ରସୁଣ ପଡ଼ିବ? ଏବେ ପଡ଼ିବ? ନା, ଏବେ ନୁହେଁ, ଟିକେ କିଛି ସମୟ ପରେ ପଡ଼ିବ। ଅଦା ପଡ଼ିଗଲା ନା? ଅଦାଟା କେତେ ସମୟ ଆମର ଇଏ କରିବାକୁ ପଡ଼ିବ? 5 ମିନିଟ୍ ଜାରିବାକୁ ପଡ଼ିବ ଆଉ। ହଉ, 5 ମିନିଟ୍ ନା? 5 ମିନିଟ୍ ଜାଳିଲା ପରେ ଟେଷ୍ଟ ଆସିବ ନା? ଆଜ୍ଞା। ନହେଲେ ସ୍ମେଲ୍ ରହିବ ବୋଧହୁଏ। ହୁଁ। ଆଜ୍ଞା। ହୁଁ। ହଉ, ଆମର ଏଠି ସବୁଦିନ ହୁଏ ବୋଧେ ଦେଶୀ ଚିକେନ? ହଁ। ଆଉ କଢ଼େଇଟା ଆପଣଙ୍କର ନା? କଢ଼େଇ ତ ଏଠି ଅନୁଷ୍ଠାନର ଅଛି କଢ଼େଇ ଆଉ। ହଉ ହଉ, ଅନୁଷ୍ଠାନ ଏଠି ଆପଣ ଯିଏ ବି ଆସିଲେ ଖାଇପାରିବେ। Yes, sir. କାଟିଗଲ, କାଟିଗଲ। ତାପରେ କ'ଣ ପଡ଼ିବ? ଆଜ୍ଞା, ରସୁଣ ପଡ଼ିବ। ରସୁଣ ପଡ଼ିବ? ହଁ। ରସୁଣ ଏମିତି ଛେଚିଛନ୍ତି? ଏଟା ଦେଶୀ ରସୁଣ, ମାନେ ଟିକେ ଟେଷ୍ଟ ଭଲ ହବ। ଏଇଭଳିଆ ଦରଛେଚା ହେଲେ ଟିକେ ଭଲ ହବ ଆଉ। ହଁ, ରସୁଣ ପକେଇଦେଲେ। ଆଜ୍ଞା। ହଁ, ଇଏ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଦରକାର ନାହିଁ ନା? ନାଇଁ ନାଇଁ, ସେସବୁ କିଛି ଆମର ଦରକାର ଆଉ ନାହିଁ। ଦେଶୀ ଚିକେନ ଦେଶୀ ଷ୍ଟାଇଲରେ ଆମର ଇଏ ନା? ଆଜ୍ଞା। ହଁ, ରସୁଣ ପକେଇଦେଲେ। ଆଜ୍ଞା। ରସୁଣ ପଡ଼େ କ'ଣ ପଡ଼ିବ ଆମର? ସେ ଟମାଟୋ ପଡ଼ିବ, ନଡ଼ିଆ ପତ୍ର ପଡ଼ିବ, ତାପରେ ଲଙ୍କା ହଳଦୀ ଦିଆହବ। ରସୁଣ ଇଏ କେତେ ସମୟ ଆମର ଇଏ ହବ? ରସୁଣ କେତେ ସମୟ ଆମର ଚଲେଇଲା ପରେ ଆମର ରେଡି ହବ? ମିନିମମ୍ 5 ମିନିଟ୍। ଇଏ ବି 5 ମିନିଟ୍ ନା? ରସୁଣ ମେଲ୍ଟ ହେଲା ପରେ ଆମର ମସଲା ସବୁ ପଡ଼ିବ। ମସଲା ପଡ଼ିବ। ଲଙ୍କାଗୁଣ୍ଡି। ହଁ, ହଳଦୀ ଗୁଣ୍ଡି। ଆପଣ ଗ୍ୟାସରେ କ'ଣ ପାଇଁ କରୁନାହାନ୍ତି, ଚୁଲିରେ କରୁଛନ୍ତି ଆପଣ? ଆମେ ଏଇଠି ହେଉଛି ବେକାରୀ ଲୋକ, ବେକାରୀ ଲୋକ, ମଠରେ ବସୁଛୁ। ମଠରେ ବସିକି ଆମର ଏଠି ଗୋଟେ ସଂସ୍ଥା ଅଛି। ଦେଶୀ ଷ୍ଟାଇଲରେ ଆପଣ ରୋଷେଇ ଦେଶୀ- କରୁଛନ୍ତି। ଦେଶୀ ଦେଶୀ କୁକୁଡ଼ା ଷ୍ଟାଇଲରେ ଆପଣ ଆଉ। କେବେ ବ୍ରଏଲର ଲିଆରେ କରନ୍ତିନି ନା? ନା ନା, ଆମର ସବୁ ଦେଶୀ ଜିନିଷ। ହଁ, ଦେଶୀ ଜିନିଷ ବୋଲେ ତ ଦେଶୀ କୁକୁଡ଼ା। ହଁ। ବିପିଏଲ ଚାଉଳ ଆପଣଙ୍କର, କିଣା ଚାଉଳ ନାଇଁ ନା? ନାଇଁ ନା, ବିପିଏଲ। ବିପିଏଲ ଚାଉଳ କରିକି ଖାଆନ୍ତି ଆପଣ। ବିପିଏଲ କରିବାର ଚାଉଳ, ବିପିଏଲ ଚାଉଳ ଆପଣଙ୍କୁ ଭଲ ଲାଗେ? ଆଜ୍ଞା। ଭଲ ଲାଗେ ନା? ବିପିଏଲ ଚାଉଳ ଭଲ ଲାଗେ। ବିପିଏଲ ଚାଉଳର ଟେଷ୍ଟ ଅଛି, କାହିଁ ତାକୁ ନେଦିବା? ହୁଁ ହୁଁ ମୋ କହିବା କଥା। ଆପଣ କିଣା ଚାଉଳ କଣ ଭଲ ଲାଗିବନି ଆପଣଙ୍କୁ? ଭଲ ଲାଗିବ ଆମକୁ ସେଇଟା। ସୁଟ୍ କରିବନି ଆପଣଙ୍କୁ? ସୁଟ୍ କରିବନି, କାରଣ ଆମେ ଯେତିକି ଖାଇବା କଥା ସେ ଚାଉଳରେ ଆମେ ସେତିକି ଖାଇପାରିବୁନି। ହଉ, ଠିକ ଅଛି। ନାଇଁ, ଗୋଟେ ଗୋଟେ ଜିନିଷ ଯୋଉ କମ ରେ, ମାନେ ବହୁତ କମ ପଇସାରେ ସେଇଟା ମିଳୁଛି ନା, ସେଇଟା ଆମେ ଦେଶୀ କାଇଁ ଷ୍ଟାଇଲରେ ତାକୁ ଆପଣ ରୋଷେଇ କରିକି ଦେଶୀ ସେଗୁଡ଼ା ହିଁ ଚାଉଳ। ଆଧାର କି ନାଇଁ? ଆଜ୍ଞା ଆଜ୍ଞା, ଠିକ ଅଛି। ହୁଁ। ଏ ଆଳୁଟା କଣ ପାଇଁ ହେଇଛି? ଆଳୁଟା ଟେଷ୍ଟ ପାଇଁ ହେଇଛି। ମୁଁ ଇଏ ଟେଷ୍ଟ ହବ ଆଳୁରେ, ମାଂସ ତରକାରୀରେ ପକେଇଲେ। ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ସହିତ ଟିକେ ପଇଲେ ଭଜା ହେଇକି ଆଳୁଟା ଟିକେ ଭଲ ଟେଷ୍ଟ ହବ। ଟମାଟୋ ବୋଧେ ଏବେ ପଡିବ? ଆଜ୍ଞା। ହଉ, ଟମାଟୋ ପଡିବ ନା? ଆଉ ପଇଲା ତ ଆଉ। ହଁ, ଟମାଟୋ ପକେଇଲେ ରସୁଣ ହେଇଗଲା ନା? ଆଜ୍ଞା। ଆମର 5 ମିନିଟ୍ ପରେ ରସୁଣ ଟିକେ ହେଇଗଲା, ତାପରେ ଟମାଟୋ। ଟମାଟୋ ଏ କ'ଣ ଗୋଟେ ମିନିଟ୍ ନା 5 ମିନିଟ୍? ନାଇଁ, ତା 2 ମିନିଟ୍ ଭିତରେ କାମ ଆଉ। ତାପରେ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ନା? ଆଜ୍ଞା। ଆଜ୍ଞା, ପଡ଼ିଲା ପରେ? ତାପରେ ପାଣି ଦିଆହବ, ମାଂସ କଷା ହବ ଆଉ ମାଂସ କଷା ଦେଶୀ ହବ। କୁକୁଡ଼ାଟା ନା ଚିକେନଟା କଟା ହେଇଛି, ସେ ମତେ ଦେଖେଇଲେନି ଟିକେ। ହଁ, ଦେଖିବେ ଆପଣ, ଟିକେ ଧୁଆ ହଉଛି, ଟିକେ ଦେଖିଦେବେ ଆଉ। ଆଜ୍ଞା, ଏ ଦେଶୀ କୁକୁଡ଼ାଟା କାଟିକି ଆଣିଛନ୍ତି, ଧୋଇ ଦଉଛନ୍ତି ନା? ଏଇଟା କ'ଣ କରୁଛନ୍ତି ଆପଣ? ଏଟା ଲଙ୍କାଟା ଗୁଣ୍ଡି ପାଣି ହେଇକି ଟିକେ ଦିଆଯିବ ଆଉ। ଏ ଦେବା ଦ୍ୱାରା ଆମେ ତ ଶୁଖିଲା ପକାଉ, ଆପଣ ଲଙ୍କା ଗୁଣ୍ଡି ପାଣି ତ କ'ଣ ପାଇଁ ଦଉଛନ୍ତି? ସେ ଲଙ୍କା ଗୁଣ୍ଡି ଶୁଖିଲା ପକେଇଲେ ମାଂସରେ ସେ ଟିକେ ପୋଡ଼ିଯିବ, ଗ୍ୟାସ୍ ହେଇଯିବ, ଏଟା କଲର। ଆଉ କଲର ଆସିବନି। ଆଉ ଏଇଟା ଏଟା ପକେଇବା ଦ୍ୱାରା ଆପଣ କଲର ଆସିବ ନା? ଆଜ୍ଞା ଆଜ୍ଞା। ହଁ, ଏଇଟା ନୂଆ ଡିଜାଇନ ଆମେ ଦେଖିଲୁ। ଠିକ ଅଛି, କଲର ମସ୍ତ ଆସିବ ନା? ଆଜ୍ଞା। ନାଲି କଲର। ଆଜ୍ଞା। ଆଜ୍ଞା, ତାପରେ କ'ଣ ପଡ଼ିବ ଲଙ୍କା ଗୁଣ୍ଡି ପରେ? ଏ ହଳଦୀ ପଡ଼ିବ। ହଳଦୀ ପକେଇବେ, ଏବେ ପକେଇବେ ନା? ହଁ। ହଁ, ଠିକ ଅଛି। ହଁ, ଠିକ ଅଛି। ଏବେ ଲଙ୍କା ହଳଦୀ ଗୁଣ୍ଡି ପଡ଼ିବ। ଦେଶୀ ଷ୍ଟାଇଲରେ ଏମିତି ଧୂଆଁ ଆସିବ ନା? ଆଜ୍ଞା। ହଁ, ଦେଶୀ ଷ୍ଟାଇଲ ନା। ଆଉ ଜିନିଷ ଆଉ। ହଁ, ଗ୍ୟାସରେ ଧୂଆଁ ଦେଖାଯାଏ ନା। ଆମ ଦେଶୀ ଷ୍ଟାଇଲ କଲେ ଧୂଆଁ ଦେଖାଯିବ, ଜଳିବନି ଜାଳ, ଏମିତି ହବ, କିନ୍ତୁ ଟେଷ୍ଟ ମସ୍ତ ଆସିବ ନା? ଆଜ୍ଞା, ଦେଶୀ ଆଜ୍ଞା, ଚିକେନର। ଆଜ୍ଞା। ଠିକ ଆଜ୍ଞା। ଅଛି, ପୁରା ମସ୍ତ କଲର ଆସିଗଲା ନା? ଆଜ୍ଞା। ପୁରା ମସ୍ତ କଲର, ରେଡ୍ କଲର। ଦେଖନ୍ତୁ ଆପଣମାନେ, ରେଡ୍ କଲର ଆସିଗଲା। ତାପରେ ପାଣି ଦେଲେ ନା? ଆଜ୍ଞା। ପାଣି କେତେ ଭଳିଆ ଦେବେ? ଏ ଅଳ୍ପ। ଅଳ୍ପ, ମସଲା କଷିବା 100 ପାଇଁ ନା? ଗ୍ରାମ ପାଣି, ଆଜ୍ଞା। 100 ଗ୍ରାମ ପାଣି ମସଲା କଷିବା ପାଇଁ। ଇଏ କେତେ ସମୟ ମସଲା କଷିବେ ଏମିତି? ଏଇ ସରିଗଲା, ଆଉ 10 ମିନିଟ୍ ମସଲା କଷା ହେଲା ପରେ ପରେ କ'ଣ ପଡ଼ିବ ତାପରେ? ତାପରେ ଆମର ଦେଶୀ ଚିକେନଟା ପଡ଼ିବ ଆଉ। ଦେଶୀ ଚିକେନ ପଡ଼ିବ ଆମର। ଆଉ ଚିକେନ ମସଲା ଆମେ ପକାଉ ଯେମିତି, ଚିକେନ ମସଲା ପଡ଼ିବନି? ଆଜ୍ଞା, ଚିକେନ ମସଲା ପଡ଼ିବ। ପଡ଼ିଥିଲା ଫାଷ୍ଟ, ତାପରେ ପଡ଼ିବ। ଏଟା ଲାଷ୍ଟରେ ପଡ଼ିବ ଚିକେନ ମସଲାଟା। ଚିକେନ ମସଲା ଲାଷ୍ଟ ପଡ଼ିବ ନା? ଆଜ୍ଞା। ଚିକେନ ମସଲା ପଡ଼ିଲା ପରେ? ଚିକେନ ମସଲା ପଡ଼ିଲା ପରେ ଆଳୁ ଫାଳୁ ପଡ଼ିକି ମସ୍ତ କଲର ଆସିଗଲା ନା? ଆଜ୍ଞା, ଆଜ୍ଞା। ରେଡ୍ କଲର। ଇଏ ଆଳୁ ପଡ଼ିବ, ଚିକେନ ପଡ଼ିବ। ଚିକେନ ଆମର ପଡ଼ିଲା, ଦେଶୀ ଚିକେନ ପଡ଼ିଲା। ତା ଦେହରେ ହଳଦୀ ପଡ଼ା ହେଇଛି ନା? ଆଜ୍ଞା। ଚିକେନ ପଡ଼ିଲା ନା? ଆଜ୍ଞା। ଚିକେନ କେତେ ସମୟ ଏମିତି କରିବେ? ମିନିମମ୍ ଚିକେନ ଅଧ ଘଣ୍ଟାରୁ 45 ମିନିଟ୍ କଷା ହବ। ଅଧଘଣ୍ଟା, ଦେଶୀ ଚିକେନ ନା? ଅଧଘଣ୍ଟା କରିବା ଦ୍ୱାରା ମଟନ ଯେମିତି ଆମର କଷାଯାଏ, ଦେଶୀ ଚିକେନ ସେମିତି କଷାଯିବା କଷାଯିବ। ଦରକାର। ସେଗୁଡ଼ା କମ ସେ କମ ଅଧ ଘଣ୍ଟାରୁ 45 ମିନିଟ୍। ହଁ, ଅଧ ଘଣ୍ଟାରୁ 45। କଷିଲା ପରେ ଆପଣ ପାଣି ଦେବେ ନା ପାଣି ଦେବେନି? ଜଷ୍ଟ ଟିକେ ପାଣି ଦିଆହବ, ସାମ୍ପଲ ପାଣି ଆଉ। ଠିକ ଅଛି। ହଉ, ଦେଖନ୍ତୁ, ଚିକେନ ଆମର ରେଡି କଷା ପାଇଁ। ଇଏ ଆମର ମସଲା ପଡ଼ିଲା ପରେ ହବ। ଲୁଣ ପକଉଛନ୍ତି। ଲୁଣ ତ ସେତେବେଳେ ପକେଇଲେ, ଏବେ କଣ ପାଇଁ ପକଉଛନ୍ତି? ମସଲାରେ ପଡ଼ିଥିଲା ଅଳ୍ପ। ଏଇଟା ଚିକେନ ପାଇଁ ପକଉଛନ୍ତି ନା? ଆଜ୍ଞା, କରେ କଥା ଆଉ। ଆମର ଦେଶୀ ପୁରା ନାଲ କଲର ହୋଇଯାଇଛି ନା? ଦିଉଡ଼ାକୁ ଜାଳ ଦିଅ ଏଇଟା। ଜାଳ ଦେବାକୁ ପଡ଼ିବ ନା? ଜାଳ କାଢ଼। କାଢ଼ିଦେବା, କମେଇଦେବା ନା? ହଁ, ବହୁତ ବଢ଼ିଆ ସ୍ମେଲ୍ ଆଉ ବହୁତ ଭଲ କଲର ଆସିଗଲା, ନାଲି କଲର ଆସିଗଲା ନା? ହଁ, ନାଲି କଲରଟା ଆସିବା କଥା ଆଉ ସେଥିପାଇଁ ନ ନାଲି କଲରଟା ଆପଣ ପାଣି ଯୋଉ ଦେଲେ, ଆପଣ ଲଙ୍କାଗୁଣ୍ଡି କରିକି, ସେଇ ପାଇଁ ଆମର କଲରଟା ବଢ଼ିଆ ଆସିଲା ନା? ଆଜ୍ଞା। ଆଉ ଆମେ ଶୁଖିଲା ପକେଇଥିଲେ କ'ଣ ଆମର ଅସୁବିଧା, ପୋଡ଼ି ଯାଇଥାନ୍ତା ନା? ଶୁଖିଲା ପକେଇଥିଲେ ପୋଡ଼ି ଯାଇଥିଲା, ଏତେ କଲର ଆସିନଥାନ୍ତା ଆଉ। ଆଜ୍ଞା ନା? ଆଜ୍ଞା। ବଢ଼ିଆ କଲର ଆସିଗଲା। ତାପରେ କ'ଣ, ଆପରେ କ'ଣ ପଡ଼ିବ? ଚିକେନ ମସଲା ପଡ଼ିଲା। ଚିକେନ ମସଲା ପଡ଼ିବ ନା? ଚିକେନ ମସଲା ପଡ଼ିଲେ ଟେଷ୍ଟ ଆସିବ ନା? ଆଜ୍ଞା। ହଁ, ଚିକେନ ମସଲା। ସବୁ ଯାକ ପଡିବ। ଆଜ୍ଞା। ସବୁ ଯାକ ପଡ଼ିବ କ'ଣ ପାଇଁ? ଆମର କେତେ ଚିକେନ ଅଛି ଆମର? ଏଇଟା ବା 1.5 କିଲୋ ଚିକେନ ଆଜ୍ଞା। 5 ମିନିଟ୍ ରହିବ ନା? ଆଜ୍ଞା। 5 ମିନିଟ୍ ହେଲା ପରେ ହେଇଗଲା ଆଉ। ହେଇଗଲା ନା? ପ୍ରସ୍ତୁତ। ଇଏ ବୋଧେ କୁକୁଡ଼ା କଲିଜା ବୋଧେ। ଆଜ୍ଞା ଆଜ୍ଞା ଏଇଟା। ହଁ, ଦେଶୀ ଚିକେନ କଲିଜା ଫଲିଜା ରହେ ନା? ହଁ। ଆଜ୍ଞା। ଆଉ ଗଲେ ରହୁନି କି? ରେଡି ହୋଇଗଲା ନା? ହଁ, ଚିକେନ ଟା ତ ରେଡି ହେଇଗଲାଣି ବର୍ତ୍ତମାନ, ଆଉ କିଛି ପାଣି ମାରିବା ଦରକାର ଆଉ ନାହିଁ। ଏଟା କ'ଣ ରଖିଛନ୍ତି ଆପଣ? କୋଉଟା? ଏଇଟା ହେଲା ଆମର ଗୋଟେ ମାନେ ପୁରା ଦେଶୀର ନା? ଦେଶୀର। ଦେଶୀର ପୁରା ଗରମ ମସଲା। ଡାଲଚିନି ହେରିକା ସବୁ ଛେଚା ହେଇଛି। ଆଉ ବର୍ତ୍ତମାନ ହେଇଗଲାଣି ସବୁ କିଛି। ଆଉ ତ ସେ ଜାଳଟାକୁ କାଢିଦବା, କାହିଁକି କହିଲେ ଅଧିକ ସମୟ ମାରିଲେ ଆମର ଝୋଳ ବି ମିଳିବନି ଖାଇବାକୁ। ଦେଶୀ ଚିକେନ ଝୋଳ ରହିବା ଦରକାର। ହଁ, ଟିକେ ଝୋଳ ନହେଲେ ଟିକେ ଖାଇବାକୁ ଅସୁବିଧା ହବ। ହଁ, ଜାଳ କାଢିଦେଲେ ଆପଣ ନା ସେ ନା? ହଁ। ଜାଳ କାଢିଦେଲେ, ଚିକେନ ରେଡି ହେଇଗଲା ନା? ଚିକେନ ବର୍ତ୍ତମାନ ରେଡି। ଆଉ ଇଏ ମସଲା କେତେବେଳେ ପକେଇବା ଆପଣ? ବର୍ତ୍ତମାନ ଟିକେ ଆପଣ ଦେଖନ୍ତୁ, ଏଇଠି ଆଳୁଟା ବି ସିଝିଗଲାଣି ବର୍ତ୍ତମାନ। ଆଉ ଚିକେନ ସିଏ ତ ସବୁ ରେଡି। ଚିକେନ କଷା ଖାଇଲୁ ବି ଟେଷ୍ଟ ଅଛି ଦେଶୀ ଚିକେନ। ଆଉ ଗରମ ମସଲା ପକେଇବେ ବୋଧେ? ହଁ ହଁ ଗରମ ମସଲା ପଡିବ ସବୁ। ବର୍ତ୍ତମାନ ଗରମ ମସଲାଟାକୁ ଆମେ ଛେଞ୍ଚି ଦେଇଛେ, ତାକୁ ପକେଇଦବା ଚାରିପଟ ଯାକ, ତାକୁ ଛେଞ୍ଚି ଦେଇକି। ହଁ, ପକେଇ ଦେଇକି ପକେଇଦବା। ରେଡି ହେଇଗଲା ନା? ପୁରା ବଢିଆ। ଟିକେ ଜଷ୍ଟ ଘାଣ୍ଟି ଦବା। ଆପଣ ଦେଶୀ ଷ୍ଟାଇଲରେ ବି ଆପଣ କଦଳୀ ପତ୍ର ରଖିଛନ୍ତି ନା? ହଁ, କଦଳୀ ପତ୍ରରେ ଖିଆ ହବ। କଦଳୀ ପତ୍ର ଚାର୍ମ ଅଲଗା। ନା, ହଁ, କଦଳୀ ପତ୍ର ସ୍ୱାଦ ସ୍ୱାଦ ବଢିଆ ଥାଏ ନା? ଅଧିକ। ତାର ଖାଇଲେ ଗୋଟେ ଜିନିଷ ହଉଛି, ଆମର ସବୁ ଖଲି ମାନଙ୍କରେ ସବୁ କେମିକାଲ ଆସେ ମିଶିକି, ଗୋଟେ ଗ୍ୟାସ୍ ଟାଇପ। ଆଜ୍ଞା ଆଜ୍ଞା ଆଉ କଦଳୀ ପତ୍ର ଆସିଗଲା ନା? ଆଜ୍ଞା। କଦଳୀ ପତ୍ର ଖିଆଯିବ ନା? ଆଜ୍ଞା ଆଜ୍ଞା ହଁ, ଠିକ ଅଛି। ଭାତଟା ରେଡି ଅଛି ନା? ଆଜ୍ଞା। ଭାତଟା ବଢାଯିବ ବୋଧେ ଏବେ? ଆଜ୍ଞା। ହଁ, କଦଳୀ ପତ୍ର ନା? ଆଜ୍ଞା। କଦଳୀ ପତ୍ର ଟେଷ୍ଟ ଅଲଗା ନା? ହଁ ହଁ ଆଉ ହଁ, ଭାତଟା ବଢାଗଲା ନା? ବର୍ତ୍ତମାନ ଭାତଟା ବଢା ହବ। ହଁ, ବିପିଏଲ ଚାଉଳ ତ ବଢିଆ ଆକାର ଆସିଛି। ଆପଣଙ୍କର ଚିକେନଟା ଏଇଟା ନା, ଲାଲ କଲର ପୁରା ନା? ହଁ। ହଁ, ଚିକେନଟା ବି ବଢ଼ାଯିବ। ଆଜ୍ଞା। ଚିକେନଟା ବାଢ଼ନ୍ତୁ। ଟେଷ୍ଟଟା କ'ଣ ଅଛି ଟିକେ କହିବା, ମୁଁ ବି ଟେଷ୍ଟ କରିକି ଟିକେ ଦେଖିବି। ହଉ, ଆମେ ଟିକେ ଆପଣ ବାଡ଼ି ଦେଶୀ ଚିକେନ ମୁଁ ବି କହିବୁ ଆଉ। ଆଉ ଆଉ ହଁ। ଭାତ ଏଇଟା ନା? ରେଡି ନା? ଆଜ୍ଞା। ହଁ, ଟେଷ୍ଟ ଟିକେ କୁହନ୍ତୁ ମତେ। ହଉ। କେମିତି ଅଛି? ମସ୍ତ ନା? ବାସ୍ ବାସ୍, ଆମକୁ ଟିକେ ବି ଦିଅନ୍ତୁ, ଆମେ ବି ଟେଷ୍ଟ କରିବା। ଟେଷ୍ଟ କର। ମସ୍ତ ଅଛି ନା? ମସ୍ତ ଅଛି ବି। ଆମର ବି ରେଡି, ରେଡି ନା? ଆଜ୍ଞା। କରେକ୍ଟ।